କରି ଆଜି ଆଧୁଆ ଗାଁରେ ମା ହେଙ୍ଗୁଳାଙ୍କ ପୂଜା ପାଇଁ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ପାଖାପାଖି ସମୟ 1 ହେଇଥିଲା। ସେତେବେଳେ ଧର୍ମଶାଳାର ବିଧାୟକ ସମର୍ଥକ ମାନେ, ଯେଉଁମାନେ ଆଗରୁ ବି ଆପଣ ଦେଖିଥିବେ ଟିଭିରେ, ବିଶେଷ କରି ଯେଉଁମାନେ ଆରୁଆ ଗାଁର ତାଙ୍କର ଗୁଣ୍ଡାମାନେ, ଯେଉଁମାନେ ଖଣି ଚଲାଉଛନ୍ତି, ମନୋଜ ସାମଲ ଏବଂ ରତିକାନ୍ତ ଜେନା, 2 ଦିନ ହେଲା ପ୍ଲାନ୍ କରିଥିଲେ। ମୁଁ ଯାହା ସେଠି ପାଖାପାଖି ଅଧଘଣ୍ଟେ ରହିଲି, ବୁଝିବାକୁ ପାଇଲି ଯେ ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେମାନେ ତାଙ୍କ ଗୁଣ୍ଡାଙ୍କୁ ଲଗେଇକି ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ, ଜୀବନରେ ମାରିବାକୁ ଚେଷ୍ଟା କରୁଥିଲେ। ଠେଙ୍ଗା ବାଡ଼ି ଧରିଥିଲେ, ଭୁଜାଲି ନେଇକି ଆଇଥିଲେ, ଖଣ୍ଡା ନେଇକି ଆସିଥିଲେ ଏବଂ ସମସ୍ତ ଭିଜୁଆଲ ସେଗୁଡ଼ିକର ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ବିଷୟରେ ମୁଁ ଯେତେବେଳେ ସେଠିକି ବାହାରିଲି ଭୁବନେଶ୍ୱରରୁ, ଏ ବିଷୟରେ ମୁଁ ଖବର ପାଇଲି। ମୁଁ ଆମ ଯାଜପୁରର ଏସ୍ପିଙ୍କୁ ବି ଖବର ଜଣାଇଥିଲି କି ମୁଁ ଏ ଜାଗାକୁ ଯାଉଛି ଏବଂ ମୁଁ ଶୁଣୁଛି ଏଭଳି କିଛି ଘଟଣା ଘଟିବାକୁ ଯାଉଛି। ତାଙ୍କୁ ବି ଜଣାଇଥିଲି। ଏ ଘଟଣା ଯାହା ବି ଘଟିଛି, ପୋଲିସର ସାମ୍ନାରେ ଘଟିଛି ଏବଂ ପୋଲିସର ଉପସ୍ଥିତିରେ ହେଇଛି। ଏବଂ ପରେ ମୁଁ ଯାହା ଭିଜୁଆଲ ଦେଖିଲି ଯେ ସେଠି ସେ ଠେଙ୍ଗା ବାଡ଼ିକୁ ଆଦାୟ ବି ପୋଲିସ କରିଛନ୍ତି, ଭୁଜାଲିକି ବି ଲୋକଙ୍କଠୁ ପୋଲିସ ଛଡ଼େଇଛନ୍ତି। ଏ ସମସ୍ତ ଘଟଣା ପୋଲିସର ନଲେଜରେ, ପୋଲିସର ସାମ୍ନାରେ ହେଇଛି। ତେଣୁ ନିଶ୍ଚିନ୍ତ ଭାବେ ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିନ୍ତ ତ ଗୋଟେ ନିନ୍ଦନୀୟ ଘଟଣା। ସାରା ଧର୍ମଶାଳାରେ ଆପଣ ଦେଖିଥିବେ। କରି ଆଜି ଆଧୁଆ ଗାଁରେ ମା ହେଙ୍ଗୁଳାଙ୍କ ପୂଜା ପାଇଁ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ପାଖାପାଖି ସମୟ 1 ହେଇଥିଲା। ସେତେବେଳେ ଧର୍ମଶାଳାର ବିଧାୟକ ସମର୍ଥକ ମାନେ, ଯେଉଁମାନେ ଆଗରୁ ବି ଆପଣ ଦେଖିଥିବେ ଟିଭିରେ, ବିଶେଷ କରି ଯେଉଁମାନେ ଆରୁଆ ଗାଁର ତାଙ୍କର ଗୁଣ୍ଡାମାନେ, ଯେଉଁମାନେ ଖଣି ଚଲାଉଛନ୍ତି, ମନୋଜ ସାମଲ ଏବଂ ରତିକାନ୍ତ ଜେନା, 2 ଦିନ ହେଲା ପ୍ଲାନ୍ କରିଥିଲେ। ମୁଁ ଯାହା ସେଠି ପାଖାପାଖି ଅଧଘଣ୍ଟେ ରହିଲି, ବୁଝିବାକୁ ପାଇଲି ଯେ ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେମାନେ ତାଙ୍କ ଗୁଣ୍ଡାଙ୍କୁ ଲଗେଇକି ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ, ଜୀବନରେ ମାରିବାକୁ ଚେଷ୍ଟା କରୁଥିଲେ। ଠେଙ୍ଗା ବାଡ଼ି ଧରିଥିଲେ, ଭୁଜାଲି ନେଇକି ଆଇଥିଲେ, ଖଣ୍ଡା ନେଇକି ଆସିଥିଲେ ଏବଂ ସମସ୍ତ ଭିଜୁଆଲ ସେଗୁଡ଼ିକର ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ବିଷୟରେ ମୁଁ ଯେତେବେଳେ ସେଠିକି ବାହାରିଲି ଭୁବନେଶ୍ୱରରୁ, ଏ ବିଷୟରେ ମୁଁ ଖବର ପାଇଲି। ମୁଁ ଆମ ଯାଜପୁରର ଏସ୍ପିଙ୍କୁ ବି ଖବର ଜଣାଇଥିଲି କି ମୁଁ ଏ ଜାଗାକୁ ଯାଉଛି ଏବଂ ମୁଁ ଶୁଣୁଛି ଏଭଳି କିଛି ଘଟଣା ଘଟିବାକୁ ଯାଉଛି। ତାଙ୍କୁ ବି ଜଣାଇଥିଲି। ଏ ଘଟଣା ଯାହା ବି ଘଟିଛି, ପୋଲିସର ସାମ୍ନାରେ ଘଟିଛି ଏବଂ ପୋଲିସର ଉପସ୍ଥିତିରେ ହେଇଛି। ଏବଂ ପରେ ମୁଁ ଯାହା ଭିଜୁଆଲ ଦେଖିଲି ଯେ ସେଠି ସେ ଠେଙ୍ଗା ବାଡ଼ିକୁ ଆଦାୟ ବି ପୋଲିସ କରିଛନ୍ତି, ଭୁଜାଲିକି ବି ଲୋକଙ୍କଠୁ ପୋଲିସ ଛଡ଼େଇଛନ୍ତି। ଏ ସମସ୍ତ ଘଟଣା ପୋଲିସର ନଲେଜରେ, ପୋଲିସର ସାମ୍ନାରେ ହେଇଛି। ତେଣୁ ନିଶ୍ଚିନ୍ତ ଭାବେ ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିନ୍ତ ତ ଗୋଟେ ନିନ୍ଦନୀୟ ଘଟଣା। ସାରା ଧର୍ମଶାଳାରେ ଆପଣ ଦେଖିଥିବେ ଏବେ।